ସାରା ପୁରା ଜଗୁଆଳି ହେଇକି ଅଛି। ରାତି ସାରା ଅନିଦ୍ରା। ମୁଁ ହେଲେ ମଝିରେ ମଝିରେ ଯାଇକି ଶୋଇ ପଡ଼ୁଛି, ସିଏ ଶୋଉନି, ସେ ପୁରା ଜଗୁଛି। ମୋତେ କାମ ସହିତ ଯେହେତୁ ଟିଭି ଦେଖିବାକୁ ପଡ଼ୁଛି, ମୁଁ ସେଥିପାଇଁ ଯାଇକି ଶୋଇ ପଡ଼ୁଛି। ତମ ଦେହ କେମିତି ଅଛି ଆଜ୍ଞା ନନା କୁହ? ଇଏ ହେଉଛି ୟୁଟ୍ୟୁବ୍ର ଭିଡ଼ିଓ ପାଇଁ ହେଉଛି। ସମସ୍ତଙ୍କୁ କ'ଣ କହିବ? ନିଶା ଖାଇବା ଭଲ ନା ନାହିଁ? ନିଶା ଖାଆନ୍ତୁ ନାହିଁ କେହି। ଓଡ଼ିଶାରେ ବସିକି ହାତ ଯୋଡ଼ନ୍ତି, କେହି ଗୁଟକା ପାନ ଖଇନି କେହି ଖାଆନ୍ତୁ ନାହିଁ। ଆଜି ଏମିତି ଅବସ୍ଥା ହେବ। ମୋର ବି ସମସ୍ତଙ୍କୁ ନିବେଦନ, କେହି ବି ନିଶା କିଛି ବି ଅବକା ଜିନିଷ ଖାଆନ୍ତିନି। ଅବକା ଜିନିଷ ଖାଇଲେ ଏଇ ଜିନିଷଟା ହୁଏ, କିନ୍ତୁ ମଣିଷ ବୁଝିପାରନ୍ତି ଯେତେବେଳେ ତାଙ୍କର ମେଡ଼ିକାଲରେ ପଡ଼ନ୍ତି, ଅସୁବିଧାର ସମ୍ମୁଖୀନ କରନ୍ତି। ଏଇ ଅବସ୍ଥାରେ ପହଞ୍ଚିଲା ପରେ ବହୁତ ଦୁଃଖ। ଧନ ଥିଲେ ବି ସୁଦ୍ଧା କାମ କରିବନି, କଷ୍ଟ କିଏ ନେବ? ବହୁତ କଷ୍ଟ। ଏବେ ବି ସାଲାଇନ୍, ଅକ୍ସିଜେନ୍ ସବୁ କିଛି ରେଡ଼ି ଅଛି, ପ୍ଲସ୍ ସାଲାଇନ୍ ଏଠି 2ଟା ଲାଗିଛି। ଗୋଟେ ଏଇଟା ଆଣ୍ଟିବାୟୋଟିକ୍ ଲାଗିଛି, ଆଉ ଏଇଟା ହେଉଛି ପେନ୍ କିଲର୍ ଲାଗିଛି। ଏଇଟା ଲାଗିଛି। କେମିତି ଅଛି ମୁହଁଟା ଦେଖେଇଲ, ଏପଟୁ ଦେଖିଲ, ମାନେ ଏଠୁ ପୁରା ଏଯାଏ ମାନେ କଟା ହେଇକିରି ପ୍ଲାଷ୍ଟିକ୍ ସର୍ଜରିଂ ହେଇକିରି ଅଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।